ଅନ୍ଧକୁ ଦର୍ପଣ ଉପହାର ଦେଲେ ଉପହାସ ହୁଏ ତାର। ମୂକକୁ ସଭାରେ ବକ୍ତାଟିଏ କଲେ ମିଳେ ତାକୁ ତିରସ୍କାର। ନିଜ ହୃଦୟ ସଂଶୋଧନ କର, ଉପଯୁକ୍ତ ପାତ୍ରେ ଦାନ ଧର୍ମ କଲେ ମିଳେ ସମ୍ମାନ ଆଦର। ଭଗବାନଙ୍କ ସୃଷ୍ଟିରେ ଦିବ୍ୟାଙ୍ଗମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ, ଶ୍ରଦ୍ଧା, ସହାନୁଭୂତି ଓ ସହଯୋଗ ରହିବା ନିହାତି ଅପରିହାର୍ଯ୍ୟ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି। ଅଯଥାରେ ଦୃଷ୍ଟିଶକ୍ତି ନଥିବା ବ୍ୟକ୍ତିଙ୍କୁ ଦର୍ପଣ ଦେଲେ ତାଙ୍କ ମାନସିକତା ଉପରେ ଶକ୍ତ ଆଘାତ ଲାଗେ, ଉପହାସିତ ହୋଇଥାନ୍ତି। ସେମିତି ବାକ୍ ଶକ୍ତି ନଥିବା ବ୍ୟକ୍ତିଙ୍କୁ କୌଣସି ସଭା ସମିତିରେ ଅଭିଭାଷଣ ଦେବା ପାଇଁ ପ୍ରବର୍ତ୍ତାଇଲେ ତାଙ୍କ ସମ୍ମାନ ପ୍ରତି କୁଠାରଘାତ ହୋଇଥାଏ ଓ ସେମାନେ ଅପମାନିତ ହୋଇଥାନ୍ତି, ଲଜ୍ଜିତ ହୋଇଥାନ୍ତି। ବରଂ ନିଜ ବୁଦ୍ଧି, ବିବେକ, ଜ୍ଞାନ, ଗାରିମାକୁ ତର୍ଜମା କରି ନିଜକୁ ସଂଶୋଧନ ଓ ମାର୍ଜିତ କରି ଉପଯୁକ୍ତ ପାତ୍ରରେ ଉପଯୁକ୍ତ ଦାନ ଧର୍ମ ଦାୟିତ୍ୱ ଅର୍ପଣ କଲେ ସମାଜରେ ଭୁରି ଭୁରି ପ୍ରଶଂସା ଓ ସମ୍ମାନ ମିଳିଥାଏ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଶା ଓ ବିଶ୍ୱାସ ମୋର ଏ ଛୋଟିଆ ପ୍ରୟାସ ନିଶ୍ଚିନ୍ତ ଆପଣମାନଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ କିଞ୍ଚିତ ମାତ୍ରାରେ ସହାୟକ ହେବ। ଏହି ଆଶା ଓ ବିଶ୍ୱାସ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।